18 ବର୍ଷରୁ କମ୍ ପିଲା ଏହାକୁ ଦେଖନ୍ତୁ ନାହିଁ। ଏହା କେବଳ ପ୍ରାପ୍ତ ବୟସ୍କଙ୍କ ପାଇଁ। କଣ କରୁଛ? ଏବେ ଫିଲ୍ କର ମୁଁ ତୋ ପାଖରେ ଅଛି। ଫିଲ୍ କର। କବାଟ ଦେଇକି ଆସ, କହିବି ଗୋଟେ କଥା। ଆସିଲା କଣ ପିନ୍ଧିଛ? ଧଳା କୌପୁନି। କଣ ପିନ୍ଧିଛ? ଧଳା କୌପୁନି। କୁହ ପ୍ଲିଜ। আরে ধলা কৌপনিটা পিন্ধিছে শালা মু গামুছা খন্ডে মাগুছি মতে ওটা কোনটা পিন্ধিছ কোনটা পিন্ধিছ তো কোনটা পিন্ধিছ ধলা কৌপনিটা পিন্ধিছি আউ কোন সেইটাকে খোলিকি এ বয়সরে উল্লগ্ন হইଯିବି ঘন্টাটা হেলানি ততে কহুছি গামুছাটা দে এটি কহিলা কোনটা কোনটা পিন্ধিছ কোনটা পিন্ধিছ আউ কোন খোলিকি শালা উল্লগ্ন হইଯିবে যাক ତୁ ଜନ୍ମ ହେଇକି ସାରା କି କଥା ତୁ କହୁଛୁ କଣଟା ପିନ୍ଧିଛ ଆରେ କୁସଂସ୍କାର ଶିଖୁଛୁ ତୁ ଅସାମାଜିକ ଅଧର୍ମଜ୍ୟ ଅନିର୍ବାଜ୍ୟ ସାରା ଗୋଟେ ମୋଠୁ ଜନ୍ମ ହେଇକି ତୁ ମୋ ପୁଅ ହେଇକି ଝିଅମାନଙ୍କୁ କହୁଛୁ କଣ ପିନ୍ଧିଛ ଛେ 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 କୁସଂସ୍କାର ତୁ ପ୍ଲସ୍ ଆଉ ଥରେ କଣ ପିନ୍ଧିଛ ଓହୋ କଣ ପିନ୍ଧିଛ କି କଥା ଏଗୁଡାକ ଛାଡ଼ ସେ କଥା ତମେ କଣ ପିନ୍ଧିଛ କହୁନ ଏ ଘରେ ଟୋଟାଲ ରହିହବନି ହେଲା ତମେ ଗୋଟେ କାମ କର ଏ ବୁଢ଼ାର ହୁକ୍ ବି ଉଠିଲା ଭଳିଆ ହେଉଛି ଖାଲି ଥରେ ଦେଖିବ ଆମ ହାତ ଗଣ୍ଠିଟା କାଲି ପଡ଼ିଯାଉ। ତମ ହାତ ରନ୍ଧା ଖାଇଲା ପରେ ବୁଢ଼ା କ'ଣ ବୁଢ଼ାର 14 ପୁରୁଷ ବି ସୁଧୁରିଯିବ। କାଲି ସକାଳ 9ଟା ବେଳକୁ ଦୁଲାଦେଇ ମନ୍ଦିର ପାଖକୁ ଆସ। ଆମର ସେଇଠି ହାତକୁ ଦି ହାତ ହେଇଯିବା ନା କ'ଣ କହୁଛ? କାଲି ସକାଳ 9ଟାରେ ଦୁଲାଦେଇ ମନ୍ଦିରରେ ଆମର ବାହାଘର। ଦେଖନ୍ତୁ ଆପଣଙ୍କର ଆମର ପଡ଼ିଯାଉଛି ଉଡ଼ାଜାହାଜ ସ୍ପିଡ଼ କଲେ 1880 ଟଙ୍କା ବାହାଘରଟା ପଡ଼ୁଛି। ଯଦି ଆପଣ ଟିଭିଏସ୍ ଲୁନା ହିସାବରେ ଆପଣ ବାହାଘର କରିବେ ତାହେଲେ 500 ଟଙ୍କାରେ ଆମର ଟିକେ 15 ମିନିଟ୍ରେ ବାହାଘର ସରିଯିବ। ଆଚ୍ଛା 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 ତ ମୁଁ ଟିକେ ତେଲୁଗୁ ଟାଇପ୍ରେ କରେ। ବିନ୍ଦି ଟେକ ଲଗାଅ ବହୁତ କ୍ୟୁଟ୍ ଅଛନ୍ତି ବହୁମା 50 ଟଙ୍କା ଚପେଣ୍ଡି କଲର ସମସ୍ତଙ୍କ ଆଶୀର୍ବାଦ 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 ହଁ ଏବେ ମାଳ ପିନ୍ଧାଅ ହଁ ହନିମୁନ କାର୍ଯ୍ୟକ୍ରମ କୋଉଠି ହନିମୁନ କାର୍ଯ୍ୟକ୍ରମଟା କୋଉଠି ଦାଣ୍ଡରେ ବା ଆଚ୍ଛା ଶୋଇ ପଇଲା ଆଚ୍ଛା ଆଚ୍ଛା ସର୍ବାଙ୍ଗ ନାମ ଟିକେ ପାସ୍ ହୋଇଛି ପାସ୍ 10 ଟଙ୍କା ନିଅ ପାସ୍ ହୋଇଛି ହଁ ଇଏ ଆମର ତ ଆମର ମାଳ ପିନ୍ଧାଅ ନବବଧୂଙ୍କୁ ମଙ୍ଗଳାଙ୍ଗ ବସ ବସ ପିସା ଏମିତି କାହିଁ ହଉଛ ବସ ବସ ମାଳଙ୍କ ପ୍ରସ୍ତାବ ସବୁ ଆଚ୍ଛା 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 ହଉ ବଧୁ ଆମର ତ ହଉ ଭାଇନା ସେପଟେ ବୋଧେ ବାହାଘର ହଉଛି ସେପଟରେ ତ ମନ୍ଦିର ସେପଟେ ହଉଛି ଆଉ ହଁ ତ ଇଏ ଭାଇ ହନିମୁନଟା କୋଉଠି କରୁଛ? ଆମ ସେ ଦାଣ୍ଡ ଘର ଆମର ଗୋଟେ ବୁଢ଼ା ଅଛି ସିଏ ଖାଲି ଆଖି ପକେଇଲା ମାନେ ଆମ ଖେଳ ଚାଲିଲା ଆମର ତ ସେଇ ଦାଣ୍ଡ ଘର କବାଟ କିଳି ଆଉ ଆମର ଖାଲି ସେଇ ଟୋକାଟା ଖାଲି ଗୋଟେ ଅଛି ସିଏ ଆଖି ପକେଇଲା ମାନେ ଆମ ହଁ ସଂସ୍ଥା ଚାଲୁ ଟିଟନ ତୁ ବାପା ତମେ ଆରେ ତତେ ଟିକେ ଖରାପ ଲାଗୁନି ତୋ ବାପା ଯୋଉଦିନ ବାହାଉଛି ତୁ ସେଦିନ ବାହାଉଛୁ ହଁ ତମକୁ ଟିକେ ଖରାପ ଲାଗୁନି କୁକୁର ମୁତି ତମ ମୁହଁରେ ପୁଅ ଯୋଉଦିନ ଚଉଠି କରିବ ବାପା ସେଦିନ ଚଉଠି କରିବ ଛି ଆଉ କଣ ବାପା ପୁଅ ଏକା ସାଙ୍ଗରେ ଚଉଠି କରିବେ? ଗୋଟେ ଦିଅନ୍ତୁ କଣ ଦେବି ମଣ୍ଡକ ମଣ୍ଡକ ଅରେଞ୍ଜ ଫ୍ଲେଭର ଟି ଦେବେ ଟିକେ ଅରେଞ୍ଜ ଫ୍ଲେଭର ଟି ଆଉ କଣ ଏ ବୟସରେ ଖୋଲିକି କହିବି ଆରେ ବାପା ତମେ ତୁ କଣ ଏଠି ମୁଁ ମଣ୍ଡକ ପାଇଁ ଆସିଥିଲି ମୁଁ ବି ଜାଣିଛି ମୁଁ ଅରେଞ୍ଜ ଫ୍ଲେଭର ନେବି ନା ବାନାନା ଫ୍ଲେଭର ନିଅ ମୁଁ ଅରେଞ୍ଜ ଫ୍ଲେଭର ଟି ନେବି ତମକୁ କହୁଛି ବାନାନା ଫ୍ଲେଭର ନିଅ ତୁ ବୁଝୁନୁ ମୋ କଥା ମୁଁ ବୁଝୁଛି ମୁଁ ଅରେଞ୍ଜ ବାନାନା ଫ୍ଲେଭରଟା ବଢିଆ ମୁଁ ଅରେଞ୍ଜ ଫ୍ଲେଭର ଟି ନେବି ଚକଲେଟ୍ ଫ୍ଲେଭର ନିଅ ମୁଁ ଅରେଞ୍ଜ ଫ୍ଲେଭର ଟି ନେବି
मते ऑरेंज दियो ମୁଁ କହିଲି ମାନେ ବାନାନା ନବ वो ऑरेंज ने भी ବାନାନା ଦିଅ ଭାଇ ऑरेंज ବାନାନା ऑरेंज ଭାଇ ବାନାନା ଦିଅ ऑरेंज ବାନାନା ऑरेंज କି ଯୁଗ ହେଲା କିରେ ବାପ ପୁଅଙ୍କର ଏକା ସାଙ୍ଗରେ ଚଉଠି ଘୋର କଳିକାଳ ଘୋର କଳିକାଳ Daddy, yes. Are you ready? କିଶନ କିଶନ କଣ ଅଙ୍ଗୁଟା ଉଡେଇବୁ ଆରେ ଆଜି ଭଳିଆ ଦିନରେ ତୋର ଶୋଇବାକୁ ଦିଅ ଗୋଟେ ଶାନ୍ତିରେ ଶୋଇବାକୁ ଦଉନା ଇଏ ଖାଅ ଡାଡି ବାବା ହଁ କ୍ଷୀର ଲେଖି ଦବ ମୁଁ ତ ନଥିଲେ କିଛି ହବ ନାହିଁ ଆଉ କିଶନ କିଶନ ଏଇଟା ବନ୍ଦ କରିଦିଅ ବାବା ପ୍ଲିଜ ତମ ଗୋଡ଼ ତଳେ ପଡେ ତମେ ଟିକେ ଯାଅ अरे रुको अरे रुको पूरा कौन अरे गुनगुन तू तू हेलो तू करछ बस छी अच्छा को धरे खाई साइले कोई कथा पछरबी हां कटी इच्छा एमती कोन पछोछ रे प्लीज कुओ को बिंच गुनगुन हां मां अरे भात उतलाणी तू सेठी कोन करछु आसुची फोन कर दिला ओके ठीक हेलो प्लीज कुह को बिंच कुह प्लीज हाथ कर दे कौन कहूची प्लीज ना कुह प्लीज साड़ी पिंधिची साड़ी हां तापरे साया पिंधिची हां तापरे ब्लाउज पिंधिची मते भल लागुची आउ को हां आउ को बिंच च च च च एमिति कोन कथा करूछ अरे देखो प्रेम माने नहीं बंध बाड़ बिल हिड़ तमे जो नंबर रे कथा हो न कि एटा होची मो रूममेट रो नंबर आउ तमे जदी मो सहित एमती नटी नटी कथा सब हबा को चाहछ ना ताले मो नंबरटा नोट कर नंबरटा कहू ना 7787 7056 गोटे किस दियो ना ये कहीं फोन करते रे अब तो मन मिलला ये आ दरकार कॉल काटी दउछ नै मो भी देखिबी केते सर कॉल काटिबा